ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଗୋରଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ 3 ଘଣ୍ଟାର ଜେରା କରିଥିଲା। ଜେରା କଲା ପରେ କ୍ରାଇମବ୍ରାଞ୍ଚକୁ ମିଳିଥିଲା ସନ୍ତୋଷଜନକ ଉତ୍ତର, ଯାହା କ୍ରାଇମବ୍ରାଞ୍ଚ ଟିମ୍ କହିଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଆମେ କହିବା, ଯେଉଁଟା ପୂର୍ବରୁ ଥିଲା ଆମେ କହିପାରିବା, କ'ଣ ପାଇଁ ଯାଇଥିଲା ଆଉ କିଏ ତାଙ୍କୁ ଫୋନ୍ କରି ଡାକିଥିଲା ଆସିବା ପାଇଁ ଆମ୍ବୁଲାନ୍ସ ଅଟକାଇବା ପାଇଁ ଫରେଷ୍ଟ ଗେଟ୍ ଛକରେ। କାରଣ ପଣ୍ଡାଙ୍କର ଥାନା ତାଙ୍କ ଏରିଆରେ ନ ଯିବା ବଦଳରେ ମଧ୍ୟ କାହିଁକି ଆସିଥିଲେ ମମତା ପଣ୍ଡା, ତାଙ୍କୁ ଫୋନ୍ କରି କିଏ ଡାକିଥିଲେ, ବିଦ୍ୟା ଡାକିଥିଲେ ନା ଆ ପଛରେ ଆଉ କିଛି ଷଡ଼ଯନ୍ତ୍ର ଅଛି। କିନ୍ତୁ ଏଇ କ୍ୱେଶ୍ଚିନ୍କୁ ନେଇକି କ୍ରାଇମବ୍ରାଞ୍ଚ କରିଥିଲା ଜେରା। ଜେରା ପରେ ଆମେ କହିପାରିବା କ୍ରାଇମବ୍ରାଞ୍ଚକୁ ସନ୍ତୋଷଜନକ ଉତ୍ତର ମିଳିଛି। କିନ୍ତୁ ଗୋଟିଏ କଥା କହିବା ତ, ମମତା ପଣ୍ଡାଙ୍କୁ ନେଇକି ବର୍ତ୍ତମାନ ଗଣମାଧ୍ୟମରେ ବହୁତ ପ୍ରକାର ଚର୍ଚ୍ଚା, କାରଣ ଗଣମାଧ୍ୟମକୁ କିଛି ବର୍ତ୍ତମାନ କହିବାକୁ ଚାହୁଁନାହାନ୍ତି ମମତା ପଣ୍ଡା, କି କିଛି କହିବାକୁ ଚାହୁଁନାହାନ୍ତି ମମତା ପଣ୍ଡା। ଉପରେ କାହାର ପ୍ରେସର ରହିଛି ନିଶ୍ଚିତ ଭାବରେ ବର୍ତ୍ତମାନ ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କ୍ରାଇମବ୍ରାଞ୍ଚ ଟିମ୍ କିଛି ଲୁଚାଉଛନ୍ତି ନା ଅଲଗା କିଛି କାରଣ ରହିଛି, ନିଶ୍ଚିତ ଭାବରେ ଆମେ କହିପାରିବା। କାରଣ ଗତକାଲି ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଆଜିର ମମତା ପଣ୍ଡାଙ୍କୁ ଜେରା ପରେ କିଛି ଓଲଟା ହେବାର ଆଶା ରହିଛି କି ନା ଲାଗୁଛି, ଏଥିପାଇଁ ଆରମ୍ଭ ହୋଇଗଲାଣି ସନ୍ଦେହ। କାହିଁକି ନା ମମତା ପଣ୍ଡା କିଛି ବି ଗଣମାଧ୍ୟମକୁ କହିପାରୁନାହାନ୍ତି, କାରଣ ଗଣତନ୍ତ୍ର ରାଷ୍ଟ୍ରରେ ଆମେ କହିପାରିବା ସମସ୍ତଙ୍କର ହକ୍ ରହିଛି ବା ମିଡ଼ିଆବାଲାଙ୍କର ହକ୍ ରହିଛି ସମସ୍ତଙ୍କ ପାଖରୁ ଖବର ଆଣିବାର, ନିଶ୍ଚିତ ଭାବରେ ଆମେ କହିପାରିବା। କିନ୍ତୁ ମମତା ପଣ୍ଡା କୌଣସି ବାଇଟ୍ ଦେଇନାହାନ୍ତି ଗଣମାଧ୍ୟମକୁ, ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ ରହିଛି କ୍ରାଇମବ୍ରାଞ୍ଚ ଆଉ ମମତା ପଣ୍ଡାଙ୍କ ଭିତରେ। କ'ଣ ଜେରା ଚାଲିଥିଲା, କ'ଣ ପଚାରିଛି କ୍ରାଇମବ୍ରାଞ୍ଚ ଟିମ୍ ଆଉ କ'ଣ ଉତ୍ତର ଦେଇଛନ୍ତି ମମତା ପଣ୍ଡା, ନିଶ୍ଚିତ ଭାବରେ ଆପଣମାନେ ହିଁ କମେଣ୍ଟ କରନ୍ତୁ। ମମତା ପଣ୍ଡାଙ୍କୁ ଜେରା କଲା ପରେ କ୍ରାଇମବ୍ରାଞ୍ଚ ଆପଣମାନେ କେତେ ଦୂର ସନ୍ତୁଷ୍ଟ ଅଛନ୍ତି ଆଉ ତାଙ୍କର ଉତ୍ତରରେ କେତେ ଦୂର ସନ୍ତୁଷ୍ଟ ଅଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।